ବାରିପଦା ଛଉ ପଡ଼ିଆରେ ଆୟୋଜିତ ମୟୂରଭଞ୍ଜ ମହୋତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ। ଆଉ ଗୋଟିଏ ଦିନ ପରେ ଦୁଲୁକିବ ମୟୂରଭଞ୍ଜ ମହୋତ୍ସବ। ମୟୂରଭଞ୍ଜ ଇତିହାସକୁ ଶୀର୍ଷରେ ପହଞ୍ଚାଇବା ପାଇଁ ମୟୂରଭଞ୍ଜ ମହୋତ୍ସବ। ମୟୂରଭଞ୍ଜ ଜିଲ୍ଲା ହେଉଛି କଳା, ସାଂସ୍କୃତିକ ଭାଇଚାରା ମାଟିର ସହର। ଏହି ଜିଲ୍ଲାକୁ ଆଦିବାସୀ ବହୁଳ ଜିଲ୍ଲା ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ମୟୂରଭଞ୍ଜ ଜିଲ୍ଲାରୁ ବସବାସ କରୁଥିବା ଆଦିବାସୀ ଅଧ୍ୟୁଷିତ ବହୁଳ ଜିଲ୍ଲା। ଏହି ଜିଲ୍ଲାରୁ ରାଜଧାନୀ ପର୍ଯ୍ୟନ୍ତ ବହୁ ସିନେ ଜଗତର ଅଭିନେତା ଅଭିନେତ୍ରୀ ପରିଚୟ ସୃଷ୍ଟି କରିଛି। ତେବେ ଏହି ବୈଠକରେ ମୟୂରଭଞ୍ଜ ମହୋତ୍ସବର ଅଧ୍ୟକ୍ଷ କଳିଙ୍ଗ କିଶୋର ଜେନାଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟମାନେ ମହୋତ୍ସବରେ ଯୋଗଦାନ କରିବା ସହ ବିବରଣୀ ତଥ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବ 1 ତାରିଖରୁ ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସୂଚନା ମୟୂରଭଞ୍ଜ ମହୋତ୍ସବ କମିଟିର ଅଧ୍ୟକ୍ଷ ଅସିତ ପତି କହିଛନ୍ତି। ପ୍ରଥମ ଦିନରେ ଜଗନ୍ନାଥ ମନ୍ଦିର ପାଖରୁ ବାହାରି ବାରିପଦା ସହର ପରିକ୍ରମା କରି ଛଉ ପଡ଼ିଆରେ ପହଞ୍ଚିବ। ଦ୍ୱିତୀୟ ଦିନରେ ମୟୂରଭଞ୍ଜ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସମସ୍ତ କଳାକାରମାନେ ନୃତ୍ୟ ପରିବେଷଣ କରିବେ। ଶେଷ ଦିନରେ ରାଜ୍ୟ ବାହାରୁ ଆସିଥିବା ହିନ୍ଦୀ ଚଳଚ୍ଚିତ୍ର ଜଗତର ଗାୟିକା ଗୀତ ପରିବେଷଣ କରି ମୟୂରଭଞ୍ଜ ମହୋତ୍ସବର ସୌନ୍ଦର୍ଯ୍ୟକୁ ବଢ଼ାଇବେ। କାର୍ଯ୍ୟକାରିତା ଉପରେ ଆମର ଯେଉଁ ପାଢ଼ୀବାବୁ ଅଛନ୍ତି, ସେ ଡିଟେଲ ଜିନିଷ, ସେ ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ, ସିଏ ଯେଉଁ ପ୍ରୋଗ୍ରାମ ଗୁଡ଼ିକୁ କରିଛନ୍ତି, ଆମେ ମୟୂରଭଞ୍ଜର ସବୁ ଲୋକଙ୍କୁ, ଯୋଉଟା ଆଦିବାସୀ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଆମେ ଇଏ ଦେଉଛୁ, ସୁଯୋଗ ଦେଉଛୁ। ତାଙ୍କର ପ୍ରଥା, ତାଙ୍କର ସବୁ ଜିନିଷ ଆମେ କେମିତି ଲୋକଲୋଚନକୁ ଆଣିବୁ ଏବଂ ଏଇ ଲୋକଲୋଚନକୁ ଆଣିକି କେବଳ ମୟୂରଭଞ୍ଜ ନୁହେଁ, ଓଡ଼ିଶା ନୁହେଁ, ଭାରତ ସାରା ଆମେ କେମିତି ପ୍ରଚାରିତ କରିପାରିବୁ, ସେ ତାର ବ୍ୟବସ୍ଥା ଆମେ ଚିନ୍ତା କରିଛୁ। ଏବଂ ମିଡ଼ିଆ ଭାଇମାନଙ୍କୁ ବିଶେଷ ଅନୁରୋଧ, ମିଡ଼ିଆ ଭାଇମାନେ ଏଇଟା ଏଇ କାମ ହିଁ କରିପାରିବେ, କାହିଁକି ସେମାନେ ଆମର ଚତୁର୍ଥ ସ୍ତମ୍ଭ। ତେଣୁକରି ତାଙ୍କୁ ହିଁ ମୁଁ ଅନେଷ୍ଟଲି ରିକ୍ୱେଷ୍ଟ କରୁଛି, ଏଇ କାମ ସବୁ ଆମେ କେମିତି ଭଲ ଭାବରେ, ସୁଚାରୁ ଭାବରେ କରିପାରିବା ଏବଂ ସୁଚାରୁ ଭାବରେ ସମସ୍ତଙ୍କୁ ଦେଖାଇ ପାରିବା, ଜଣାଇ ପାରିବା। ତ ଚଳିତ ବର୍ଷ ମୟୂରଭଞ୍ଜ ମହୋତ୍ସବ ଆସନ୍ତା ଡିସେମ୍ବର 1 ତାରିଖରୁ 11 ତାରିଖ ଯାଏଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରଥମ ଦିନ ଆମର ହରିବଳଦେବଜୀ ମନ୍ଦିରରୁ ଆପଣଙ୍କର କାର୍ନିଭାଲ ଶୋ ବାହାରିକି ଛଉ ପଡ଼ିଆରେ ପହଞ୍ଚିବ। ଏଥିରେ ମୟୂରଭଞ୍ଜର ବିଭିନ୍ନ ଆଦିବାସୀ ଲୋକନୃତ୍ୟ, ଅନ୍ୟାନ୍ୟ ଲୋକନୃତ୍ୟ ଏବଂ ବିଭିନ୍ନ ଆର୍ଟିଷ୍ଟମାନେ ମଧ୍ୟ ସାମିଲ ହେବେ। ଆପଣଙ୍କର ଉଦଳା, କରଞ୍ଜିଆ ଏବଂ ରାଇରଙ୍ଗପୁରରୁ ଉପଖଣ୍ଡ ସ୍ତରୀୟ ସମସ୍ତ ମେମ୍ବର୍ସମାନେ ମଧ୍ୟ ଯୋଗଦାନ କରିବେ। ବାରିପଦା ସହରର ଅନେକ ନାମଜାଦା ଲୋକ ମଧ୍ୟ ଏଥିରେ ସାମିଲ ହେବେ ଏବଂ ପରବର୍ତ୍ତୀ ସମୟରେ ଆସନ୍ତା 2 ତାରିଖରୁ 11 ତାରିଖ ଦିନ ଯାଏଁ ଆପଣଙ୍କର ମୟୂରଭଞ୍ଜ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ଛଉ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏ ମଞ୍ଚରେ ଅନେକ ହିନ୍ଦୀ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର, ଆଦିବାସୀ ସଙ୍ଗୀତ, ଆପଣଙ୍କର କୁଡ଼ୁମାଳି ସଙ୍ଗୀତର ଆରମ୍ଭ, ଅନେକ ପ୍ରଖ୍ୟାତ ଗାୟକ ଗାୟିକାମାନେ ଏଠି ତାଙ୍କର ସଙ୍ଗୀତ ପରିବେଷଣ କରିବେ। ତତ୍ସହିତ ଆମର ମୟୂରଭଞ୍ଜର ମଧ୍ୟ ବିଭିନ୍ନ ଆର୍ଟିଷ୍ଟ ଅଛନ୍ତି, ମୟୂରଭଞ୍ଜର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ମଧ୍ୟ ଏଠି ପ୍ରତିଷ୍ଠିତ ହେବ। ଏବଂ ଏଇ ପଡ଼ିଆ ଚାରିପଟେ 200ରୁ ଅଧିକ ଷ୍ଟଲ୍ ଲାଗିଛି, ଯେଉଁଥିରେ କି ଆପଣମାନେ ମୟୂରଭଞ୍ଜର ଆପଣଙ୍କର ଖାଦ୍ୟର ମଜା ନେଇପାରିବେ। ବହୁତ ମୟୂରଭଞ୍ଜ ବାହାରୁ ମଧ୍ୟ ବହୁତ ଷ୍ଟଲ୍ ଆସିଛନ୍ତି, ବହୁତ ଜିନିଷ ଏଠି ମଧ୍ୟ ବିକ୍ରିର ପସରା ଖୋଲିବ। ଏବଂ ତା ସହିତ ମୟୂରଭଞ୍ଜ ମହୋତ୍ସବ ଚଳିତ ବର୍ଷ ପ୍ରଥମ ଥର ପାଇଁ ଫୁଟବଲ ଖେଳ ଏବଂ ଲାଖବିନ୍ଧା ଏ ଦୁଇଟାକୁ ଇନକ୍ଲୁଡ଼ କରିଛି। ତା ସହିତ ରିଲ୍ସ କମ୍ପିଟିସନ୍ ମୟୂରଭଞ୍ଜର ଟୁରିଜିମ୍ ପ୍ଲେସ୍ ଏବଂ ମୟୂରଭଞ୍ଜର କଲଚରକୁ ନେଇକି ଆୟୋଜନ କରାହେଇଛି, ତା ପାଇଁ ମଧ୍ୟ ଆକର୍ଷଣୀୟ ପୁରସ୍କାର ରହିଛି। ଏବଂ ସର୍ବଶେଷରେ ଯେଉଁଦିନ 11 ତାରିଖ ଦିନ ଆମର ଉଦଯାପନୀ ଉତ୍ସବରେ ମୟୂରଭଞ୍ଜର ସାହିତ୍ୟ, ସଂସ୍କୃତି, ଐତିହ୍ୟ, ଆପଣଙ୍କର ଚଳଚ୍ଚିତ୍ର, ସଙ୍ଗୀତ ସବୁକୁ ନେଇକି ପର୍ଯ୍ୟବେସିତ ଗୋଟେ ସ୍ମରଣିକା ମୟୂରଶ୍ରୀ ଉନ୍ମୋଚିତ ହେବା ପାଇଁ ଯାଉଛି। ଏଇଟା ପ୍ରଥମ ଥର ପାଇଁ ମୟୂରଭଞ୍ଜ ମହୋତ୍ସବରେ ଅନୁଷ୍ଠିତ ହେବ, ତାକୁ ମଧ୍ୟ ଅନୁଷ୍ଠିତ କରାଯିବ। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ, ମୟୂରଭଞ୍ଜବାସୀଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ପ୍ରତ୍ୟେକ ଦିନ ସନ୍ଧ୍ୟା 5:30ରୁ ରାତି 11ଟା ଯାଏଁ ଏଇ ଛଉ ପଡ଼ିଆରେ ଏକତ୍ରିତ ହେବା। ଗୋଟେ ମୟୂରଭଞ୍ଜିଆ ହିସାବରେ ଏଠି ସମସ୍ତେ ଯୋଗଦାନ କରିକି ଏ ଉତ୍ସବକୁ କିଭଳି ଭାବରେ ଅଧିକ ଉଲ୍ଲାସ ମଧ୍ୟରେ ତାକୁ ପାଳନ କରିବା, ସେଥିପାଇଁ ସମସ୍ତେ ଏଠି ଯୋଗଦାନ କରିବେ। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।